ଆପଣମାନଙ୍କ ଗାଁରେ ବି କ'ଣ ଏମିତି ସେଲିବ୍ରେଟ୍ କରାଯାଏ ହୋଲିର ସେକେଣ୍ଡ ପର୍ବ? ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଜୟ ମା ଲକ୍ଷ୍ମୀ। Welcome back to my mini vlog. ପୂର୍ବ ଭିଡ଼ିଓରେ ମୁଁ ଆଣିଥିଲି କି ରୂପାଲିର ଶିଳବଟା। ତ ଆମେ ଗାଧେଇ ସାରିଲା ପରେ ଭାଉଜ ଆମକୁ ଏଠି ଅଳତା ଲଗେଇ ଦଉଥିଲେ। ଆଉ ଯେହେତୁ ମୋତେ ଅଳତା ଲଗେଇବା ପାଇଁ ବହୁତ ପସନ୍ଦ, ମୁଁ ବି ମନା କରିପାରିଲିନି। ଆଉ ଛୋଟବେଳେ ତ ନୂଆ ବୋହୂ ଯୋଉଠି, ମୁଁ ସେଇଠି କେବଳ ଅଳତା ଲଗେଇବା ପାଇଁ। ଦେଖନ୍ତୁ, ରୂପାଲି କେମିତି ସ୍ନୋରେ ମୋ ମୁଣ୍ଡ କଣ କରିଛି। ତାପରେ ଆମେ ଟିକେ ଖାଇକି ରେଷ୍ଟ ନେଇଯାଇଥିଲୁ। ଆଉ ଉଠିଲା ପରେ ନଗର ପାଇଁ ସବୁ ରେଡି କରୁଥିଲୁ। ଯେହେତୁ ଆମର ଟିକେ ଲେଟ୍ ହେଇଯାଇଥିଲା, ଆମକୁ ସବୁ ତରତରରେ କାମ କରିବା ପାଇଁ ପଡୁଥିଲା। ସବୁ କାମରେ ମୋର ହିଁ ଲେଟ୍। ରେଡି କରିସାରିଲା ପରେ ସମସ୍ତେ ନଗର ପିଲାମାନେ ଆସି ପହଞ୍ଚି ଯାଇଥିଲେ। ଆଉ ଏ ନଗର ଭିଡିଓ ଦେଖି ତ ମୋ ଛୋଟବେଳ କଥା ମୋର ବହୁତ ମନେ ପଡିଗଲା। ଯେତେବେଳେ ଆମେ ଛୋଟ ଥାନ୍ତି, ସବୁବେଳେ ଭାବନ୍ତି କି ଆମେ କେବେ ବଡ ହବା ବୋଲି। ହେଲେ ଆମେ ଯେତେବେଳେ ବଡ ହେଇଯାଆନ୍ତି, ସବୁବେଳେ ଭାବନ୍ତି କି ଆମ ଛୋଟବେଳ ଦିନ କେବେ ଫେରି ଆସନ୍ତା କି। ଯଦି ସତରେ ଆମ ପିଲାଦିନ କେବେ ଫେରି ଆସନ୍ତା, ତାହେଲେ ଆଉ କେହି ବି ଚାହାନ୍ତିନି ଆମେ ବଡ ହଉ ବୋଲି। ତାପରେ ଏଇଠି ନଗର ପୂଜା ସରିଯାଇଥିଲା। ଯେହେତୁ ଛୋଟ ରାସ୍ତା, ସେଥିପାଇଁ ସେପଟେ ଯେହେତୁ ସବୁ ଦଳମାନେ ଆସିବେ, ଆମେ ଆରପଟକୁ ଯାଇଥିଲୁ ଦେଖିବା ପାଇଁ। ଏଠି ଆମେ ରୂପାଲ ମୋର ବାହାରି ଯାଇଥିଲୁ ପୂଜା ସରିଲା ପରେ ନଗର ଦେଖିବା ପାଇଁ। ନଗରରେ ଏତେ ସାରା ଚକୋଲେଟରୁ ଆମକୁ ତିନିଟା ହିଁ ମାତ୍ର ଚକୋଲେଟ ମିଳିଥିଲା। ଆପଣମାନଙ୍କ ମଧ୍ୟରୁ କିଏ ଛୋଟବେଳେ ଏମିତି ଚକୋଲେଟ ଗୋଟାଏ, ନିଶ୍ଚୟ କମେଣ୍ଟରେ ଜଣେଇବେ। ଫାଇନାଲି ଆମେ ଆସିକି ଏପଟ ରାସ୍ତାରେ ପହଞ୍ଚି ଯାଇଥିଲୁ। ଆଉ ଏଠି ନଗର ବି ଷ୍ଟାର୍ଟ ହେଇଯାଇଥିଲା। ନଗରରେ ଫାୟାର ଗନ୍, ଆରେ ବାह! ତାଙ୍କ ଗାଁ ପିଲାମାନେ ସମସ୍ତେ ଏକାସାରା କୁର୍ତ୍ତା ପିନ୍ଧିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ କେବେ ଭାବିନଥିଲି ଏତେ ଭଲ ଅଷ୍ଟପ୍ରହରୀ ହୁଏ ବୋଲି। ଆପଣମାନେ ଆଗକୁ ଖାଲି ଦେଖନ୍ତୁ, କେତେ ସାରା ମଜା ଆଉ ମସ୍ତି ଆମେ କରୁଛୁ। ମାନେ ଦେଖନ୍ତୁ, ଏଠି କ୍ୟୁଟ୍ ଟେଡିଟା କେତେ ସୁନ୍ଦର ଦେଖାଉଛି ରେଡ୍ କଲରର। ଏଇଟା ହଉଛି 3 ନମ୍ବର ଗ୍ରୁପ, ଯୋଉଥିରେ କି ବାଡ଼ି ଖେଳ ହଉଥିଲା। ଆଉ ପୂର୍ବରୁ ଫାଇନାଲି ଦିଟା ଗ୍ରୁପ ଯାଇ ସାରିଲେଣି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ରାଧାକୃଷ୍ଣ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଟା ଥିଲା 4 ନମ୍ବର ଗ୍ରୁପ। ଏବେ ତ ଆସିଲା ମଜା ହିଁ। ଆପଣମାନେ ତ ଦେଖିପାରୁଥିବେ ଭାଉଜଙ୍କ ଅବସ୍ଥା। ରିଏଲ ମଜାଟା ତ ଏଇଠି ହିଁ ଅଛି। ପୁଷ୍ପାରାଜ ଝୁକେଗା ନାହିଁ। କେହି କାହାଠାରୁ କମ୍ ନାହିଁ। ଆପଣମାନେ ଜାଣିପାରିଲେ ତ ଆଙ୍କର ହୋଲିର ସେକେଣ୍ଡ ପର୍ବ କୋଉଟା? ସେଇଟା ହଉଛି ଅଷ୍ଟପ୍ରହରୀର ନଗର। ଆଉ ଫାଇନାଲି ମୋର ପର୍ସନାଲ ବହୁତ ଫେଭରେଟ୍, ଆଉ ଆପଣମାନଙ୍କର ଯାହାର ବି ପାଣ୍ଡା ବହୁତ ଫେଭରେଟ୍ ନା, ନିଶ୍ଚୟ କମେଣ୍ଟରେ ଜଣେଇବେ। ମୋର ଏତେ ପସନ୍ଦ, ବହୁତ କ୍ୟୁଟ୍ ଦେଖାଯାଉଥିଲା। ଆଉ ମୁଁ ଫଟୋ ଉଠେଇବା ପାଇଁ ଯାଇଥିଲି, ହେଲେ ଦୁର୍ଭାଗ୍ୟବଶତଃ ମୁଁ ଫଟୋ ଉଠେଇ ପାରିଲିନି, କାହିଁକି ନା ସିଏ ଏମିତି ମୋତେ ଡରେଇ ଦେଲା ନା, ମୁଁ ଫଟୋ ବି ଉଠେଇ ପାରିଲିନି। ଆଉ ତାଙ୍କ ଗାଁର ପିଲାମାନେ ଏଠି ଆଉ ଗୋଟେ ଗ୍ରୁପରେ ଏଠି ଡ୍ୟାନ୍ସ କରୁଥିଲେ। ଅଷ୍ଟପ୍ରହରୀ ତ ନୁହେଁ, ଏଠି ବାହାଘରର ବରଯାତ୍ରୀର ଡ୍ୟାନ୍ସଟା ବି ଏଠି ଫିକା ପଡିଯିବ। ବରଯାତ୍ରୀ କହିଲେ ଅବଶ୍ୟ ଠିକ ହେଇପାରେ। ଭାଉଜଙ୍କ ଲୁକ୍ ଏଠି ଦେଖନ୍ତୁ କୋଉ ଟାଇପର। ତଥାପି ତାଙ୍କ ମୁହଁ ଆମେ ଛାଡିଲୁନି, ଆହୁରି ବହୁତ ସାରା ହୋଲି ତାଙ୍କ ମୁହଁରେ ବୋଳି ଦେଇଥିଲୁ। ଆଉ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୋର ତ ଏଠି ରଙ୍ଗ ଖେଳିବା ସରିଗଲା। ଆଉ ଦେଖା ହବ ନିଶ୍ଚୟ ନେକ୍ସଟ ବ୍ଲଗରେ। ଆଉ କମେଣ୍ଟରେ ନିଶ୍ଚୟ ଜାଣିବେ ଭିଡିଓଟା କେମିତି ଲାଗିଲା। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବରେ ମୁଁ ବହୁତ ଆଗକୁ ଯିବି। ଜୟ ଜଗନ୍ନାଥ।